ସାଲୁ କୁକିଂରେ ସ୍ୱାଗତ କରୁଛି। ଏମିତିଆ ରେସିପି ଦେଖିବା ପାଇଁ ଆଗକୁ ବହୁତ ଜଣ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଜ୍ୟାଦା ସେୟାର କରନ୍ତୁ। ଆଉ ବଡ଼ି ଟମାଟୋ ଝୋଳ କେମିତି ଲାଗୁଛି ରେସିପିଟା, କମେଣ୍ଟ କରି ନିହାତି ଉପରେ ଜଣେଇବେ। ଭିଡ଼ିଓ କେଉଁଠି ଯାଇ ପହଞ୍ଚୁଛି, କିଏ କିଏ ଦେଖୁଛି, ସେଇଟା ଜଣେଇବେ। ଭିଡ଼ିଓକୁ ବହୁତ କିଛି ଯୋଡ଼ି ରୁହନ୍ତୁ, ଆଗକୁ ନୂଆ ନୂଆ ଏମିତି ଭିଡ଼ିଓ ଆସିବ। ଫାଷ୍ଟ ଷ୍ଟାର୍ଟ କରିବା ଚାଲିଲା। ଆମର 2 ପ୍ୟାନ୍ ତେଲ ପକାଇଦେବା। ତେଲ ପରେ ଆମେ ବଡ଼ି ପକାଇ ବଡ଼ିକି ଭଲ ଭାବରେ ଭାଜିବା। ଭାଜିଲା ପରେ ଟିକେ ତା ରେଷ୍ଟ ହେଲା ପରେ ଯାଇକିରି ତାପରେ 3 ଟିକେ 5 ମିନିଟ୍ ଭାଜିବେ। ଭାଜିଲା ପରେ ଦେଖିଥିବେ କିନ୍ତୁ ଭଜି କଲର୍ ଚେଞ୍ଜ ହେଇଗଲାନି। ତାପରେ ଆମେ ବଡ଼ିକି କାଢ଼ିଦେବା ଗୋଟେ ପ୍ଲେଟ୍କୁ। ତାପରେ ତେଲ, ରିଫାଇନ୍ ତେଲ ଆଉଥରେ ପକାଇ ତାପରେ ତାପରେ ଅପଲ ଅଦା ରସୁଣ ପେଷ୍ଟ, ମରିଚ, ପିଆଜ କଟା ଥିବା। ତାପରେ ଭଲ ଭାବରେ ଗୋଟେ 2 ମିନିଟ୍ ଘାଣ୍ଟି ଦେବା। ଦେଖିବା କଲର୍ କେମିତି ଚେଞ୍ଜ ହେଇଗଲାନି। ଭଲ ଭାବରେ ନିହାତି ଭାବରେ ଭଲ ଧ୍ୟାନ ଦେଇ ଦେଖନ୍ତୁ। ସିଝିଲା ପରେ ତାପରେ ଟମାଟୋ ପକାଇଦେବେ। ଟମାଟୋ ଭଲ ଭାବରେ ସିଝିବା ପାଇଁ ଟିକେ ଘାଣ୍ଟିବେ। ଭଲ ଭାବରେ ଘାଣ୍ଟିଲେ ଟିକେ ତାର ହାୱା। ମୁଁ ମୋ ହିସାବରେ ଲଙ୍କା ଗୁଣ୍ଡ ଦେଲି ଟିକେ, କାହିଁକିନା ମୋତେ ଲଙ୍କା ଗୁଣ୍ଡ ବହୁତ ବହୁତ ଇଚ୍ଛା, ଫେଭରାଇଟ୍ ମୋର। ତାପରେ ସ୍ୱାଦ ହିସାବରେ ଆମ୍ବୁଲ ଟିକେ ପକାଇଦେବା। ତାପରେ ଚିନି, କାହିଁକିନା ଚିନି ରାଗକୁ ନୁଣିକି ସେ ସମାନ କରିଥାଏ। ପୁଣି ଘାଣ୍ଟିଦେବା, ମିଶେଇବାକୁ ପଡ଼ିବ। ଫୁଟିବ, ଭଲ ଭାବରେ ଫୁଟେଇବେ। ଫୁଟେଇବା ମିନିମମ୍ ଗୋଟେ ଅଧଘଣ୍ଟା ଛାଡ଼ିବେ, କାହିଁକିନା ବଡ଼ି ଚୂରାଟା କେତେ ଫୁଟିବ ସେତେ ଟେଷ୍ଟ ଆସିବ। ଦେଖିବା ଆମେ ସୁନ୍ଦର ଦିଶୁଛି। ରେସିପି କେମିତି ଲାଗୁଛି, କମେଣ୍ଟ କରି ନିହାତି ଜଣେଇବେ। ତାପରେ କଡ଼େଇ ଉପରେ ତେଲ ପକାଇ, ତେଲ ପକାଇଲା ପରେ ତେଲ ଟିକେ ଗରମ ହେବା ଛାଡ଼ି ତାପରେ ଜିରା ପକାଇ, ଜିରା ପକାଇଲା ପରେ ଟିକେ ଜିରା ଦେଖୁଥାଉ କଲର୍ ହେଇଗଲା। ତା ରସୁଣ ଟିକେ ପକାଇ, ରସୁଣ ପରେ ଶୁଖିଲା ଲଙ୍କା ପକାଇ, ତାପରେ ଧନିଆ ପତ୍ର ପକାଇ, ତାପରେ ମରିଚ ଗୋଟେ 2-3ଟା ପକାଇଦେ, କାହିଁକିନା ଫୁଟଣ ଟିକେ ଟେଷ୍ଟ ଆସିବ। କାହିଁକିନା ସ୍ୱାଦ ହେଲେ ତ ଭଲ ଲାଗିବ ନାହିଁ କିଛି। ତାପରେ ମରିଚ ଏମିତି ପକାଇ ଘାଣ୍ଟିବେ, ମିନିମମ୍ କି କଲର୍ ଆସିବ ଯେମିତି ଘାଣ୍ଟି। ଘାଣ୍ଟିଲା ପରେ ଯାଇକିରି ଦେଖିବା ଥିବେ ଆମ ବଡ଼ି ଚୂରାଟା କେମିତି ଦିଶୁଛି। ତାପରେ ତାପରେ ପକାଇଦେବେ। ପକାଇଲା ଟଗର ଫୁଟୁଛି, ତା ବଡ଼ି ପକାଇ ତାପରେ ମିଡ଼ିୟମ୍ ଗ୍ୟାସ୍ ଲଗେଇ ଟିକେ ଟିକେ ଏତା କରିବେ। ତାପରେ ଯାଇକିରି ଫୁଟିବ, ଗୋଟେ 20 ମିନିଟ୍ ଫୁଟିଲା ପରେ ଜାଳକୁ ସ୍ଲୋ କରିଦେବେ। ଦେଖିବା ଥିବେ ଆମ ବଡ଼ି ଚୂରା କେମିତି ଟେଷ୍ଟିରେ ନୂଆ ନୂଆ ଆଇଟମ୍ରେ ଆଇଲା। ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର, ବହୁତ ଜଣ ସେୟାର କର, ଦେଖନ୍ତୁ। ଏମିତିଆ ରେସିପି ଯିଏ ଦେଖିବା ପାଇଁ ହେଲେ ଯୋଡ଼ି ରୁହନ୍ତୁ ଚ୍ୟାନେଲ୍ରେ। ଚ୍ୟାନେଲ୍ରେ କମେଣ୍ଟ ନିହାତି ଭାବରେ କରନ୍ତୁ, ଭିଡ଼ିଓ କେମିତି ଲାଗିଲା, କେଉଁଠି ପହଞ୍ଚିଛି, କିଏ ଦେଖୁଛନ୍ତି ଟିକେ ବହୁତ କୁହନ୍ତୁ। ରହିଲି। ଦେଖିପାରୁଥିବେ, ସୁନ୍ଦର ଭାବରେ ରେସିପିଟି ତିଆରି ହେଇଗଲା ଏବେ।